ଆମର ଅଛି ଦେଶୀ କୁକୁଡ଼ା ହେଲା ତମେ ତ ଖାଇଥିବନି ଆଉ ତମେ ତ ଦେଖିନଥିବ କେବେ ଆଉ ଖାଇବ କିସ ଆଉ ଦେଖନ୍ତୁ ଏଇଟା ମୁଁ ଜାଣିନି ନା ହେଲା ଏଇଟା ଯେ କୁକୁଡ଼ାର କଲିଜା ଆପଣ ମାନେ ଖାଆନ୍ତୁ ପୁରା ଖୁସି ହୋଇଯାଆନ୍ତୁ। ତୁମମାନେ ଦେଖିଥିବନି ଖାଇବ କେମିତି। ଏଇଟା ଦେଖ ଏଇ କଡ଼ାରେ ଆମେ ରୋଷେଇ କରିବୁ। ଆପଣମାନଙ୍କର ଏମିତି ଯଦି କଢ଼ା ଅଛି ଆମକୁ ଟିକେ କହିବେ କମେଣ୍ଟ କରିକିନା। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଏଇଟା ହେଉଛି ଚିକେନ୍ ତା ସହିତ ଆପଣ ଏମିତି ପିଆଜଟାକୁ କୁଚୁରି କୁଚୁରି କରି କାଟିବେ ବେଶୀ ବଡ଼ ସାଇଜ୍ କରିବେ ନହେଲେ ମରିବନି। ତାପରେ ଏଇଟା ଟମାଟୋ ନାଲି ନାଲି ଟମାଟୋ ଦେଖିବେ କଳା ଟମାଟୋ ଆଣିବେନି ନାଲି ନାଲି ଦେଖିବେ। ତାପରେ ହେଉଛି ଆଳୁ ଦେଖିଛନ୍ତି ନା ପୁରା ବକ୍ସ ସାଇଜ୍ ଆଳୁ ପୁରା ବକ୍ସ ଯେମିତି ବାଜିବ ଦେଖିଛ ଏମିତି ଦେଖିଥିବେ ପାୱାର ମ୍ୟୁଜିକ୍ରେ ଏମିତି ପୁରା ସାଉଣ୍ଡ ହେଇକି ବାହାରିଥାଏ ସେମିତି ଆଳୁ କାଟାଯିବ। ତାପରେ ଦେଖିଥିବେ ଅଦା ରସୁଣଟାକୁ ଏମିତି ପୁରା ଛେଞ୍ଚିବେ ଛେଞ୍ଚିବେ ତାପରେ ଆଉ କ'ଣ ଆଉ କିଛି ନାହିଁ ଗ୍ୟାସ୍ ତଳ ତାପରେ ଗ୍ୟାସ୍ଟାକୁ ତଳକୁ କାହିଁକିନା ଉପରେ ଯୁଦ୍ଧ କରିପାରିବେନି ତଳେ ଯୁଦ୍ଧ କରିବା। ଦେଖନ୍ତୁ ଆପଣମାନେ ସେତେବେଳେ ଦେଖିଥିଲେ ଯେ ଉପରେ ସବୁ ଜିନିଷ ଥିଲା ଏବେ ଦେଖ ତଳକୁ ସବୁ ପଳେଇ ଆସିଲା ଏବେ ତଳେ ବସେଇକି ରୋଷେଇ କରିବା ରୋଷେଇଆ ମାନେ ଦେଖିଛନ୍ତି ନା ପୁରା କେତେ ସୁନ୍ଦର ରୋଷେଇ ଚାଲିଛି ପୁରା ଫାର୍ଷ୍ଟ କ୍ଲାସ୍ ରୋଷେଇଆ। ଆପଣମାନଙ୍କ ଘରେ ଯଦି ରୋଷେଇ କରିବାର ଅଛି ତାହେଲେ କମେଣ୍ଟ କରିକି ନମ୍ବରଟା ଦିଅନ୍ତୁ ଆମର ରୋଷେଇଆ ଯିବେ କହିଛନ୍ତି। ତେଲଟା ଏତିକି ଦେବେ ବେଶୀ ଦେବେନି ତେଲଟା ମସଲାଟା ନାହିଁ ଗୋଟା ମସଲା ଢାଳା ନା ଆମର ସବୁ ସିଝା ଶୁଖା ଭେଦା ପାତଳା ହଁ ସେମିତି ଆମ ପାତଳା ଖାଇକି ମୋଟା ହେଇକି କିଛି ଲାଭ ନାହିଁ। ଆଉ କିଛି ଲୋକମାନେ ଅଛନ୍ତି କମେଣ୍ଟ କରୁଛନ୍ତି ଯେ ଖାଇ ଖାଇକି ମୋଟା ହେଇଯାଉ ମୋଟା ହେଇକି କିଛି ପାଇଁ ଫାଇଦା ନାହିଁ। ଆମେ ଯେତିକି ଦୌଡ଼ି ଯାଇପାରିବା ତମେ ଯାଇପାରିବ ନା ଦୌଡ଼ିକି। ପିଆଜ ହେଉଛି ଦେଖନ୍ତୁ ଆପଣମାନେ ଭଲ କିନା ଲକ୍ଷ୍ୟ କରି ଦେଖନ୍ତୁ ପିଆଜଟା କେମିତି ତା ଅବସ୍ଥା ସିରିୟସ୍ କ'ଣ କହିବି ମୁଁ। ତାପରେ ତାକୁ ଏମିତି ପିଟିବେ ଦେଖିଛନ୍ତି ନା ପିଟିବା ପାଇଁ ପୁରା ଦେଖନ୍ତୁ ଆପଣମାନେ ଦେଖନ୍ତୁ କ୍ୟାମେରାମ୍ୟାନ୍ ଏଠି ବି ଆଉ ଜଣେ ବସୁଛନ୍ତି ଦେଖନ୍ତୁ ଦର୍ଶକ ପୁରା ବହୁତ ଅଧିକ ଦର୍ଶକ। ପିଆଜଟାକୁ ଆମର 15 ମିନିଟ୍ ତାକୁ ମାରିବାକୁ ପଡ଼ିବ। ଆଜ୍ଞା 15 ମିନିଟ୍ ହଁ ଆଜ୍ଞା ଆଜ୍ଞା ମୁଁ ଭୁବନେଶ୍ୱରରେ ରାନ୍ଧିଥାଏ ଭାଇ। ଆଜ୍ଞା ଆଜ୍ଞା ଭୁବନେଶ୍ୱରରେ କ'ଣ RS ହୋଟେଲ RB ହୋଟେଲ RB ହୋଟେଲ ଟିକେ ଏନେ ଲୁଣ ପକାନ୍ତୁ ଆମର ଆଜ୍ଞା ପିଆଜଟା କାନ୍ଦି ହେଉଛି ପୁରା ତେଲ ଭାସୁଛି ନା ପିଆଜ କେତେ ଆଉ କାନ୍ଦିବ ତମେ ମନ ବହୁତ କଷ୍ଟ ଭାଗ୍ୟରେ ଲେଖା ଅଛି। ହଁ ଭାଇନା କ'ଣ କୁହନ୍ତୁ ଆପଣ ଏମିତି ଝାଳ ବୁଡ଼ିବାର ରହସ୍ୟ ଆପଣଙ୍କର। ଝାଳ ବୁଡ଼ିବା ମାନେ ପିଆଜ କାନ୍ଦିଲାକୁ ମୋ ଦେହକୁ ତା କାନ୍ଦଟା ଆସୁଛି ବିଚରା ପିଆଜ ଦେଖୁଛନ୍ତି ପିଆଜରୁ କେମିତି ପୁରା କାନ୍ଦ ଗୁଡ଼ାକ ଲୁହ ହେଇକି ବାଷ୍ପ ହେଇକି ବାହାରିକି ଯାଉଛି। ଆମ ଦର୍ଶକ ମାନେ ଚିକେନ୍ ତ ଖାଇଥିବନି ଆଉ ହଁ ଦର୍ଶକ ତ କେବେ ଚିକେନ୍ ଦେଖିନଥିବ ଆଉ ଦେଖନ୍ତୁ ଆପଣ ଦର୍ଶକ ମାନେ ଚିକେନ୍ ଦେଖନ୍ତୁ ଆପଣମାନେ ତ କେବେ ଦେଖିନଥିବେ ଆଉ ମୁଁ କ'ଣ କହିବି। ଦେଖନ୍ତୁ ପିଆଜ ଗୁଡ଼ା ପୁରା ନାଲି ନାଲି ହେଇ ଆସୁଛି ପୁରା ଭାଇନା ମାନେ ଦେଖନ୍ତୁ ଆମ ଭାଇନାଙ୍କୁ କେମିତି ମନ ଶୁଖିକି ବସିଛନ୍ତି ପୁରା ଯେମିତି ଗୋଟେ କୋଟି ଟଙ୍କା ଅଛି ପିଆଜ ମରିଲାକୁ କି ଦୁଃଖ କଥା ପିଆଜର ସେଣ୍ଟ ଶୁଙ୍ଗି ଶୁଙ୍ଗି ନାହିଁ କାନ୍ଦି ପକେଇଲେ ନା ଆମ ଭାଇନା ଗୋଟେ କୋଟି ଟଙ୍କା ଲୋନ୍ କରି ପକେଇଛନ୍ତି ଯେମିତି ବସୁଛନ୍ତି ଦେଖୁନାହାନ୍ତି। ଆମକୁ କିଏ ଲାଇକ୍ କରିବ ହଁ ରାନୀ ପଣ୍ଡା ନିଶା ମହାରଣାଙ୍କୁ ଲାଇକ୍ କରୁଛନ୍ତି ଆମକୁ ଆଉ କିଏ କରିବେ ଆଉ ଆମ ସାହୁ ଭାଉଜଙ୍କୁ ବି ଲାଇକ୍ କରୁଛନ୍ତି ଆମକୁ କାହିଁକି କରିବେ। ଦେଖନ୍ତୁ ଆପଣମାନେ ଦେଖିନଥିବେ ଗ୍ୟାସ୍ କେମିତି ଜଳେ ଟିକେ ଦେଖୁନାହାନ୍ତି ଗ୍ୟାସ୍ଟା ଏମିତି ଜଳାଯାଏ ଆପଣମାନେ ଭଲ କି ଦେଖିଥିବେ ସେମିତି ଜଳେଇବେ ନହେଲେ ଭଲ କି ଜଳେଇବେ ଟିକେ ଦେଖନ୍ତୁ ପିଆଜ ପୁରା କେମିତି ନାଲି ଆସିବ ପିଆଜଟା ଗୋଲ୍ଡେନ୍ ଲଗାଇଲେ ତାକୁ ଆମର ଅଦା ରସୁଣ ପକାଯିବ ହେଲା ତାପରେ ହଉ ଭାଇନା ଗୋଟେ କଥା ପଚାରି ଆପଣ ସତ କହିବେ ନା ପିଆଜଟାର ନାମ କ'ଣ କରିଦେଲେ ଗୋଟେ ଚଳିବ କୁହନ୍ତୁ। ପିଆଜର ନାମ ଦିଆଇନେ ଅଦା ପଡ଼ିଲେ ନାମ ବାହାରିବ। ହଁ ନା ମୁଁ କହିଲି ପିଆଜଟାକୁ ସ୍ୱାମୀ କରିଦେଇଥିଲେ ତାପରେ ସ୍ତ୍ରୀ ବସିଥାନ୍ତା ତାପରେ ଭାଇ ବୋଉ ବସିଥାନ୍ତା ଏମିତି କରିଥିଲେ ଭଲ ହେଇଥାନ୍ତା ଲାଗୁଛି। ନା ଆମେ ଜାଣିନୁ ନା ଆପଣ ରୋଷେଇ କରୁଛନ୍ତି ଆପଣ ରୋଷେଇଆ ଭାଇନା ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ହେଲେ ଲୋକେସନ୍ ଆପଣଙ୍କର ରୋଷେଇ କରିବା ପାଇଁ ଲୋକେସନ୍ ହେଉଛି ଲୋକେସନ୍ ମୋର ଏବେ ବି ଆସିନାହିଁ ଘରକୁ ଗଲେ ଲୋକେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆମେ ଦିଆଯିବ। ଆଜ୍ଞା ଆଜ୍ଞା ଓକେ ଆଜ୍ଞା ଆଜ୍ଞା ଓକେ ପିଆଜ ହେଉଛି ଗୋଲ୍ଡେନ୍ ଲଗା ଆସିଲା ତାପରେ ଆମେ ତ ଅଦା ରସୁଣ ପକେଇବୁ ହେଲା ତୁମମାନେ ଯଦି ଚିକେନ୍ ରାନ୍ଧା ମାନେ ଆମକୁ ଟିକେ କଣ୍ଟାକ୍ଟ କରିବ। ଆମେ ଯିବୁ କିନ୍ତୁ ଚିକେନ୍ ପାଇଁ ପଇସା ନେବୁନି ଆମେ କିନ୍ତୁ ଚିକେନ୍ ପିସ୍ ନେବୁ ଲେଗ୍ ପିସ୍ ଗୁଡ଼ାକ ଆମକୁ ଦେଇଦେବ ତାପରେ ଆପଣ ଯାହା କରୁଛନ୍ତି କରୁ ଯେମିତି ଅଦା ରସୁଣକୁ ଟେକା ଯାଇଛି ଯେମିତି ପାହାଡ଼ ଯେମିତି ଟେକା ଯାଇଛି ଯେମିତି ହନୁମାନ ଟେକିଥିଲେ ସେମିତି ଅଦା ପଡ଼ିଗଲା ଦେଖ ଅଦା ପଡ଼ିଲା ଫାଷ୍ଟ ଏଇଟା ସବୁ ମିକ୍ସ କରି ପକେଇଦିଅ ତାପରେ ଟିକେ ନାଚି ଦିଅ ତମେ ବାସ୍ ଟିକେ ରେକର୍ଡେନ୍ସ ମେଲୋଡ଼ି କରିଦେଲେ ହେବ।
ପାଠ ପଢୁ ଠିକ ଅଛି ଆଉ ଖାବୁଛି ଖାବୁ ଜାଣି ହଁ ଆପଣ କିଏ किशोर भाई टू ଆଜ୍ଞା ଆଜ୍ଞା यूट्यूब वीडियो करा देखिले किशोर भाई टू से मटन बनाए मोची देसी बनाउछि ଦେଶୀ କୁକୁଡ଼ା ମାନେ ଆପଣ ସତ କହୁନାହାନ୍ତି ଏଇଟା ଦେଶୀ କୁକୁଡ଼ା ନା ବ୍ରଏଲର କୁକୁଡ଼ା काटी करू देसी देसी खाइले ହଁ ହଁ ओरे तिनजे पछे वर्तमान बिलाती जीव ହଁ ବିଲାତି ଆପଣଙ୍କୁ କହିଥିଲେ ନାଲି ବିଲାତି ଦେଖିବେ ପୁରା ଏମିତି ନାଲି ପୁରା ଯେମିତି ରକ୍ତ ଭଳିଆ ଦେଖାଯାଉଥିବ ସେମିତି आपको किसे जाए से कोची टू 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 ସାଉଣ୍ଡଟା କାନ୍ଦୁଛି କେମିତି ଦେଖିଛନ୍ତି आलू से कर दे ये डाटा कर तो देखो ଭାଇନା ଆପଣଙ୍କ ୟୁଟ୍ୟୁବ ର ନାମ କଣ କି बलराम लिसार एक्सप्रेस 65 सारे से देश में देश देश सारे ଆଜ୍ଞା किशोर भाई मैंने गामछा पके मुझे जामा पके ଆଜ୍ଞା ଆଜ୍ଞା ସେଇ ଏକା କଥା ହେଲା ସେଇ ଗାମଛା ଜାମା ସେଇ ଗୋଟେ ଜାତିର ଜିନିଷ ନାହିଁ ସେଇ କପଡ଼ା ଦେଖନ୍ତୁ ଆମର ଏଠି ମସଲା ଗୁଡ଼ା ଚାଲିଛି ଦେଖିଛନ୍ତି ନା ପୁରା ଏମିତି କ'ଣ କ'ଣ ମସଲା ପଡ଼ିଛି ଏଇଟା ହେଉଛି ଲଙ୍କା ଗୁଣ୍ଡ ଗରମ ମସଲା ହଳଦୀ ଗୁଣ୍ଡ ଆଉ ସେଟା ଗୋଟେ କିଛି ହେଇଥିବ ଆଉ ହଁ ଆପଣ ଶୁଣିଥିବେ ଗୋଟେ ପଞ୍ଚୁ ପାଣ୍ଡବ କହିଛନ୍ତି ଏଇଟା ହେଉଛି 5ଟା ଜିନିଷ ଏଥିରେ ଅଛି ମୁଁ ଭୁଲି ଯାଇଥିଲି ପଞ୍ଚୁ ପାଣ୍ଡବ ୟାଙ୍କ ନା ହଁ ଦେଖନ୍ତୁ ହାତ ଆପଣ ଲଗେଇବେ ଆପଣ ଚାମଚି ଲଗେଇବେ ଆମର ଚାମଚି ନାହିଁ ସେଥିପାଇଁ ହାତରେ କରିଦେଉଛି ଆମ ଗାଉଁଲି ଲୋକ ଅଭାବିକା ଲୋକ ଆଉ କ'ଣ କରିବା देख देख ଦେଖୁଛନ୍ତି हम चामच नहीं ଚାମଚି ନାହିଁ ପୁରା ଆମେ ଦେଖୁଛନ୍ତି ପୁରା ଦେଖ ପୁରା ଏମିତି ନାଲି ରକମ ଦେଖାଯିବ किशोर भाई टू किशन भाई तू बरा खाली खाऊ दे आ बोलते तुम बागर को मु रोसई करी ହେଲା 10 ସେକେଣ୍ଡ ତୁମେ ତ କଥା ଦେଖନ୍ତୁ ଆପଣ ଇଏ ଆ ଭିତରେ କେମିତି ପୁରା ହେଇଗଲେଣି ଦେଖିଛନ୍ତି ନା किशन बरा की ଦେଖନ୍ତୁ ପୁରା ନାଲି ନାଲି ଏମିତି ପୁରା ଆପଣ ଦେଖିଥିବେ ତେଲ କେତେ କମ ଆମେ ଦେଇଥିବୁ କେତେ ଆମର ତେଲ ଏଠି ସୃଷ୍ଟି ହେଉଛି ଆଉ ରେଡି ଦେଖିଛନ୍ତି ଏଇଟା ହେଉଛି ଚିକେନ ଏଇଟା ହେଉଛି ତାର ୟା ସହିତ ତାର ମିକ୍ସ ଏଠି mix, ସେଠି mix। 10 टका ବର୍ତ୍ତମାନ ଦେଖନ୍ତୁ ଚିକେନଟା କେମିତି କଷା ଗଲା ଏମିତି କଷେଇବେ ଆପଣମାନେ ଦେଖିଛୁ ନା ପୁରା କଷ देखो आज तक मोर हेला ପୁରା ନିଶିଡ଼ି ନୁସଡ଼ାକି କେମିତି ପୁରା କରୁଛନ୍ତି ଦେଖିଛନ୍ତି ନା ଆଉ ଗୋଟେ ଦେଖନ୍ତୁ ମାନ୍ୟ ଗୋଟେ ଉପରେ ବସୁଛନ୍ତି ଖାଲି ଇଂଲିଶ କହୁଛନ୍ତି ଉପରେ ବସିକି पैसा देने मोर देखिले ବର୍ତ୍ତମାନ ଆମେ ଆଳୁ ଏଡ୍ କରିବା ଆଳୁଟା ଦେଖିଛନ୍ତି ବକ୍ସ ଭଳିଆ ମୁଁ କହିଥିଲି ନା ଏଇଟା ପାୱାର ମ୍ୟୁଜିକରେ ଲାଗିଥିଲା ତା ପାଖରେ ପାୱାର ମ୍ୟୁଜିକ ଚିକେନ ବାସ୍ ଖିଆଯାଉଛି ଏଇଟା ଦେଖିଏ ଏଇଠି ଜଣେ ମୋବାଇଲରେ ଜଣେ ଅଛନ୍ତି ବ୍ୟକ୍ତି ସେଠି ଏଇଠି ମୋବାଇଲରେ ମାଂସ ଖାଇ ଦେଉଛନ୍ତି କେମିତି କ'ଣ ଲୋକ ଅଛନ୍ତି ଦେଶରେ କ'ଣ କହିବେ ମୁଁ ବୁଝିପାରୁନି ଦେଶରେ ଲୋକ ମୋବାଇଲରେ ମାଂସ ଖାଉଛନ୍ତି ନା ଚିକେନ ଯଦି ଜୋଳ ଯଦି ତୁମ ଭାଜିଲା ଟିକେ ଜୋଳ ଏଡ୍ କରିବ ଆଜ୍ଞା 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 देखिए देखी चलो बाकी जो बा भुजा हमर तो ଆମେ ତ ଭୁଜା ଦେଖିନା ଦେଖନ୍ତୁ ଦର୍ଶକ ମାନେ ଆପଣ ମାନେ ତ ଦେଖିନଥିବେ ଆମର ଏଇ ଯେ ଭୁଜାଟା ପ୍ୟାକେଟଟା ଦେଉଛନ୍ତି ଏଇଟା 10 ଟଙ୍କା ହେଇବି ମାନେ ଗୋଟେ ଗିଲାସ ବି ହଉନାହିଁ ଲୋକମାନେ କେମିତି ଲୁଟଉଛନ୍ତି ଦେଖିଛନ୍ତି ନା ଆପଣ ମାନେ କୁହନ୍ତୁ ଏଇ ମୋବାଇଲରେ କଥା ହେଲେ ଖାଲି କହିଦେଲେ ପେଟ କାଟିବ ମାନେ ପେଟ କାଟିବ ନା ଟିକେ ଆପଣ ମାନେ ଟିକେ ବୁଝିକି କହୁନାହାନ୍ତି ଦେଖନ୍ତୁ ଟିକେ କଷିଗଲା ପରେ ଇଏ ପୁରା ଏମିତି ଟିକେ ପୁରା ମିକ୍ସ ମିକ୍ସ କରିକି ପାୱା ଡିଜେ ଚିକେନ ପୁରା ବାବା ଡିଜେ ଚିକେନ ବାବା ଡିଜେ ନା ପାୱାର ଡିଜେ ପାୱା ଡିଜେ ପାୱାର ମ୍ୟୁଜିକ ଆପଣ ମାନେ ଦେଖନ୍ତୁ ଏ କଷେଇ କଷେଇ ଆସିଲାନି ପୁରା ଦେଖିଛନ୍ତି ନା ପୁରା ଗ୍ରେଭି ଅଲଗା ରକମ ଗ୍ରେଭି ଆପଣ ମାନେ ଥରେ ଖାଇବେ ମାନେ ମୁହଁରୁ ଛାଡ଼ିବନି ଆମେ ସେଥିପାଇଁ ଦୌଡ଼ି ଦୌଡ଼ି ଆସୁଛୁ ପୁରା 2 କିଲୋମିଟର ଚାଲି ଚାଲି ଆସୁଛୁ ଚିକେନ ଖାଇବା ପାଇଁ କଲିକଟ ରହିଛି ପୁରା କଳିକୋଟରୁ ଆସୁଛୁ ଏଠୁ କଳିକୋଟ ପାଖାପାଖି 300 କିଲୋମିଟର ହବ 300 କିଲୋମିଟର ଦୂରରୁ ଆସୁଛୁ ଆମେ ଚିକେନ ଖାଇବା ପାଇଁ କିଶୋର ଭାଇଙ୍କ ଚିକେନ ଦେଖିଛନ୍ତି ନା କିଶୋର ଭାଇ ଆମେ କେମିତି ବସୁଛନ୍ତି ଢାକୁଟି ଢୁକୁଡ଼ାକି ଇଏ ଥିଲେ କିଶୋର ଭାଇ ଇଏ ହେଉଛନ୍ତି ତାଙ୍କ ବଡ଼ ଭାଇ ହେଉଛନ୍ତି ବଳରାମ ଭାଇ ଚିକେନ ସ୍ପେଶିଆଲ କ'ଣ ପାୱାର ଚିକେନ ପୁରା କଷା ରେଡ଼ି ଏବେ ପୁରା ଦେଖୁଛନ୍ତି କଷା ପୁରା ରେଡ଼ି ଦେଖନ୍ତୁ ଦେଖନ୍ତୁ ପୁରା କଷା ରେଡ଼ି ଖାଇବା ପାଇଁ ପୁରା ସମସ୍ତଙ୍କର ଜୀବ ପୁରା କାଲୁବାଲୁ ହେଉଛି ଏଠୁ ଆମ କଢ଼ା ନେଇ ଟିକେ ଜଳି ଜଳି ଗଲାନି କଢ଼ା ପୁରା ଛୋଟ କଢ଼ା ନାହିଁ 2 କିଲୋ ମାଂସ ହେଲାକୁ ଆଉ ଛୋଟ ପୁରା ହଉନି ପିଲାଟେ ଆମ ପିଲାଟା ଖାବନି ଆଜି କଢ଼େଇ
ଆମ ଦି ଜଣ କିସ କହିବା ବୁଝିପାରିଲି। କଷା ଭାରି ପଲା ଏ ଦେଖ କିଶୋର ଭାଇ କଷା ପୁରା କଷା ଭାରି ପଲା ଏବେ କହୁନୁ ଏଇ ତୁମ ସାଙ୍ଗନକାକୁ ଦବ ହେଲା ତୁମ ସାଙ୍ଗନକାକୁ ଦବ ଗୋଟେ ଗୋଟେ ତ କରିଦେଲେ 4ଟା ଲାଖ ଚକଲେଟ୍ ଦେବେ ଏକ ମାଉସୀ କତି ରହିଗଲାଣି ପୁରା ଜଳ ଢାଳି ଦିଆଯାଇଛି ପୁରା ଅଲଗା ରକମ ଦେଖ ଏଠି କଷା ସେଠି କଷା ଏଠି କିନ୍ତୁ ଜଳ ଏଠି ବନ୍ୟା ହେଇଛି ଏଠି ବନ୍ୟା ବର୍ତ୍ତମାନ ଆମର କଷା ଖିଆ ଚାଲିଛି ହାଇ ଏ ଆମର କ୍ୟାମେରାମ୍ୟାନ ଥିଲେ ଏବେ ହଉଛନ୍ତି ମୋ ଭେଣୀ କ୍ୟାମେରାମ୍ୟାନ ଏ ଆମର ଡାଇରେକ୍ଟର ଲେଖକ ଏ କ୍ୟାମେରାମ୍ୟାନ୍ ମୁଁ କଷା ଖାଉଛି ଦେଖ ଦାନାରେ ଭାସିକି ଆସିଥିଲା ଏଇଟା ହଉଛି ଦାନାର ଫଳ ଦାନାରେ ଲୋକମାନେ ଗାଁରେ ଡୁବୁଡୁବୁ ହଉଛନ୍ତି ଆମେ କିନ୍ତୁ କଷା ଖାଉଛୁ ଭଲ ଭାବରେ କଷା ଖାଆନ୍ତୁ ହେଲା ଆପଣମାନେ ବି ଦାନାରେ ଏନ୍ଜୟ କରନ୍ତୁ ଏଇଟା ହଉଛି ଚିକେନ ଟେଷ୍ଟ ହେଇଛି ପୁରା ଦେଶୀ କୁକୁଡ଼ାକୁ କାଢ଼ିବି ପୁରା ଖାସି ମାଂସ ଯେମିତି କିଶୋର ଭାଇ ବନାନ୍ତି ଏ ମାଂସଟା ବି ଏମିତି ଆପଣମାନେ ଥରେ ନ ଖାଇଥିଲେ ଜାଣିପାରିବେ ଖାଇଲା ପରେ ଯାଇ ଜାଣିପାରିବେ କି ଶାନ୍ତି ରେ ବାବା ଅତି ସୁନ୍ଦର କି କେଉଁ ଜିନିଷଟା ବନାନ ଚାହିଁଛି ରେ ବାବା ଅତି ସ୍ୱାଦିଷ୍ଟ ଜିନିଷ ଯେମିତି ସ୍ୱର୍ଗରୁ ଖାଇଲା ଭଳି ଲାଗୁଛି ଆଉ ଭଲ ହେଇଛି ଆଉ ଟିକେ ଭଲ ହେଇଥାନ୍ତା ଆଉ ଟିକେ ଚଳିବ ଆଉ ବନ୍ଦ କରିଦିଅ ସମସ୍ତ କଷା ଖାଇଲା ମୁଁ ଦୁଃଖରେ ବସିଛି ବର୍ତ୍ତମାନ ୟା ଭୁଜା ଢାଳିଯିବ ଏଇନୁ ଭୁଜା ମିକ୍ସ କରିକି ବଣ୍ଟାଯିବ ଦାନା ପାଇଁ ତିଆରି ହେଇଛି ଚିକେନ ପାୱାର ଡିଜେ ଚିକେନ ଉପରେ କିସ ଆମର ଡ୍ରିଙ୍କସ୍ ହୋଇଛି ଦେଖିବନି କି ବିୟର ହଁ ଦେଖନ୍ତୁ ଏଇଟା ହଉଛି ବାଖାଡି ଭଳିଆ ହେଇଛି କିନ୍ତୁ ବାଖାଡି ନୁହେଁ ଏଇଟା ହଉଛି ଲେମନ ମାଛ ମ୍ୟାଙ୍ଗୋ ବର୍ତ୍ତମାନ କାରି ହେଇଗଲା କାରି ରେଡ଼ି ଆସିଲା ଦେଖନ୍ତୁ ଆପଣମାନେ ଏଇ ଲାଷ୍ଟ ପିସ୍ଟା ଅଛି ମୁଁ ଖାଇସାରିଲିନି କିଏ ଖାଇବା ଦେଖନ୍ତୁ ଆପଣମାନେ ଯଦି ଖାଇବେ କହିବେ ଆମକୁ କମେଣ୍ଟ କରନ୍ତୁ ଆପଣମାନେ ସବୁ ସଜ କିଣିକି ଆସନ୍ତୁ ଆମେ ରୋଷେଇ କରିଦେବୁ କିନ୍ତୁ କ'ଣ ଲେଗ୍ ପିସ୍ଟା ଆମକୁ ଦେବେ କମେଣ୍ଟ ଲାଇକ୍ ହଁ ଆଉ ଏତିକି ଗୋଟେ ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭାଇଙ୍କୁ ଟିକେ ସପୋର୍ଟ କରିବେ ଆଉ ଲାଇକ୍ ଆଉ ସେୟାର ସଦାବେଳେ କରି ଚାଲିଥିବେ ଲାଇକ୍ କର ନ କର ସେୟାରଟା ବେଶୀ କର ସେୟାର କଲେ ଯେମିତି ଭାଇଟା ଆମର ଆଗକୁ ବଢ଼ି ଚାଲିଲା ଆମେ ବି ଭଲ ଆପଣମାନଙ୍କୁ ଫ୍ରିରେ ଚିକେନ୍ ଖାଇବାକୁ ଦେବେ ଦେଖନ୍ତୁ ଆପଣମାନେ ଯଦି ବିଶ୍ୱାସ ନ ଯିଏ ନଦେବେ ଦେଖନ୍ତୁ ଆମେମାନେ କୋଳିଗୁଡ଼ରୁ ମାନେ 300 କିଲୋମିଟର ଦୂରରୁ ଆସିଛି ମୁଁ ଚିକେନ୍ ଖାଇବା ପାଇଁ ଦେଖିଛନ୍ତି ନା 30 କିଲୋମିଟର ଦୂରରୁ ମାନେ 30 କିଲୋମିଟର ନୁହେଁ 300 କିଲୋମିଟର ଗ୍ୟାସ୍ ପଳେଇଗଲା ତା ଘରକୁ ଗ୍ୟାସ୍ ପଳେଇଗଲା ଚିକେନ୍ ଏଠି ରହିଗଲା ଚିକେନ୍ ଗାଡ଼ି ରେଡ଼ି ଆଉ ଆମେ ବି ତ ରେଡ଼ି ଆଉ ହଉ ଦେଖନ୍ତୁ ଆପଣମାନେ ଏଇଟା ଭଲ ଥିଲା ମୁଁ ଭାଙ୍ଗି ଦେଇଛି ଏଯାର କାରି ଖାଇବା ପାଇଁ କେମିତି ସୁବିଧା ହେଇଛି ଦେଖନ୍ତୁ ଝୁଳ ପିଇବା ପାଇଁ ବଢ଼ିଆ ହେଇଛି ଦେଖୁଛନ୍ତି ନା ଝୁଳ ପୁରା ଏମିତି ଉଠିବେ ଏମିତି ପୋଜିସନ୍ଟା ଏମିତି ଖାଇବା ଅତି ସ୍ୱାଦିଷ୍ଟ ପାଣି ମତ ଗୋଟେ ଥମ୍ବି ରଖେ ଭିଡ଼ିଓ ଫଟୋ ଉଠୁନ ହଁ थोड़ा डाल दो भाई ତୁ ଫଟୋ ଉଠା ତୋର ଫଟୋ ଉଠା भाई ତୋର ଟିକେ ବସ ସବୁ ଭିଡ଼ିଓ ଦେଖାଇବ ଆପଣମାନେ ଦେଖିପାରୁଥିବେ ଗୋଟେ ସାଇଡ୍ର ଭାତ ଗୋଟେ ସାଇଡ୍ର ଭୁଜା କାହିଁକି ଜାଣିଛନ୍ତି ନା ଭାତ ଆମର ସରିଗଲାଣି ଦେଖିଛନ୍ତି ତରକାରୀ ଏମିତି ସ୍ୱାଦିଷ୍ଟ ହେଇଛି ଯେ ଭାତ ବି ସରିଯାଇଛି କ'ଣ କରିବା ଭାଇ ଦେଖିଛନ୍ତି ଆଉ ହାଡ଼ରେ କିଛି ନାହିଁ ଖାଲି ହାଡ଼ଟା ଅଛି ଚୁବିବାକୁ ପଡ଼ିବ କିଛି ନାହିଁ ଦେଶୀ କୁକୁଡ଼ା ନାହିଁ ଚୁବେଇ ଚୁବେଇ ଯେତେ ଖାଇବ ହାଡ଼ ସେତେ ଷ୍ଟ୍ରଙ୍ଗ ହେବ ଆପଣମାନେ ବି ଖାଇବେ ଯାହାର ହାତ ଗଣ୍ଠି ବଥା ହେଉଥିବ ସେ ଏମିତି ହାଡ଼ ସବୁ ବାଛିକି ନେଇ ଆସିବେ କୁକୁଡ଼ା ଦୋକାନକୁ ଯାଇକି ଏମିତି ଚୁବେଇ ଚୁବେଇ ଖାଇବେ ଏଇଠି ପଡ଼ିକି ନହେଲେ ନାଇଁ ନାଇଁ ଏ ହାଡ଼ଟା ଏ ହାଡ଼ ଯେ ଚୁବେଇ ଖାଇବେ ଏ ହାଡ଼ ହାଡ଼ ଷ୍ଟ୍ରଙ୍ଗ ହେବ ମୋ ଭଳିଆ ବଡି ବିଲ୍ଡର ହେବ ଏ ହାଡ଼ ଯେ 150 ହେଇଛି ସେ ହାଡ଼ର ଆମର ଗୋତ୍ର ନାହିଁ ସେ ରିକେଟ୍ ହେଇଛି ଏଇଠି କହୁଛି ମଦ ବାକାଡ଼ି ନା ମନ ଆପଣମାନେ ଏଇଟା ଖାଇବେନି ଆପଣମାନେ ପେପ୍ସି ଏକା ଖାଇବେ ଏଇଟା ଖାଇବେ ଏଇଟା କାହିଁକି ନା ଆପଣମାନେ ଏଇଟା ଦେଖିନଥିବେ ଦେଖିଛନ୍ତି ନା ମେଘରେ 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 ଆମେ ପାଠ ପଢ଼ି ନେବା ଟିକେ ଭଲରେ ପଢ଼ୁଥିବା ଏଇଟା ହେଉଛି ମ୍ୟାଙ୍ଗୋ ମ୍ୟାଙ୍ଗୋ ଜୁସ୍ଟା
ଭଲ କି ଆପଣ ତ କେବେ ଦେଖିନଥିବେ ମୁଁ ଜାଣିଛି ଆପଣମାନେ ଦେଖିନଥିବେ କିନ୍ତୁ ଦେଖନ୍ତୁ ଏଇଟା ଫାଷ୍ଟ ଟାଇମ୍ ପାଇଁ ମ୍ୟାଙ୍ଗୋ ଜୁସ୍ ଠିକ ଅଛି ଆମେ ଖାଉଛୁ ଆପଣମାନେ ବି ଖାଆନ୍ତୁ ରାତି ହେଇଗଲାଣି ଶୋଇଯାଅ ହଁ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଆଉ ହଁ ଗୋଟେ କଥା ରହିଗଲା ଟିକେ ୱେଟ୍ କର ଭାତ ନାମ 24 ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ଫୁଲ୍ ଭିଡ଼ିଓ ଦେଖିଥିବା ସେଥିପାଇଁ ଧନ୍ୟବାଦ ଆଉ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ୟୁଟ୍ୟୁବ୍ରେ ଦେଖୁଛନ୍ତି ଯେଉଁଥିରେ ଦେଖୁଛନ୍ତି ଆପଣମାନେ ସେୟାର କରନ୍ତୁ ଲାଇକ୍ ବି କରନ୍ତୁ ସବସ୍କ୍ରାଇବ୍ ବି କରନ୍ତୁ ସେୟାର ବି କରିଚାଲନ୍ତୁ ଆପଣମାନେ ଆମକୁ ସପୋର୍ଟ କରି ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆମେମାନେ ଦେଖିବେ ଆମେ ତ ଦେଖିପାରିବୁ ନ ଦେଖିପାରିବୁ ଭାଇ ଆମର ଦେଖେଇବେ କାହିଁକିନା ଆମେ ଆସୁଛୁ 2 ଦିନ 300 କିଲୋମିଟର ଦୂରରୁ ଆସୁଛୁ ଚିକେନ୍ ଡିଜେ ଖାଇବା ପାଇଁ କେମିତି ହେଇଛି ବହୁତ ଭଲ ହେଇଛି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆପଣଙ୍କର ଖାଇବା ରୋଷେଇ ସବୁ ସେ କରିବେ ରହୁଛୁ ବାଏ ବାଏ ଆପଣମାନେ ସବସ୍କ୍ରାଇବ୍ଟା କରିବେ ବାଏ ବାଏ ଗୁଡ୍ ନାଇଟ୍